It's caught in the crossfire. It's caught in the crossfire. जय जगन्नाथ। आज गोटे नुआ वीडियो को आपण मानक स्वागत। एथेरे अच्छी आज जगुनी नहीं, जगुनी बड़ भाई अच्छी सी जाइला आमर राज्य स्तरीय गोटे ताबला कंपटीशन को जाइला जोड़ी कलार प्रदर्शन पे से प्राइज पाई कौन पाई केमी पाई के पिला आसते कौन होते तापर गोटे वीडियो कर सी भी बसी ये दी भाई जगह देखन है प्राइज फे सब थुआ अलरेडी पूरा बढ़िया से आम टे सी जीवा कथा हाँ कौन कौन होता कौन न होता अरे खाया कौन देते सर खाया को सर बाहर होटल माने माने पैसा दे खाइल ठीक अच्छे हाँ कौन है कौन नहीं से डिटेल्स कह से पर्यटन जाए वीडियो को लाइक शेयर सब्सक्राइब करूँ रोच चलो। अच्छा सेठी जो आसी कौट कौट सब पिला आसते आसाम नेपाल ओडिशा रे जाइले ओडिशा रे केते जण पिला जाइले सर ओडिशा रे जाइले 15 20 जण पिला जाइले हां तापरे सेठो आउ एठु आसाम रास्ते 3-4 जण आस्तले एते पिला जाइले तोर सेटा फंक्शन कोठी हेतला सर पूरी रे हेतला कोन माने ए जो हला हमर तते कोन कहले सब बजाया पई कोन करिया पई सर मते सर डाकले स्टेज गला पर सर मन सब बजाय कर सर बजाई स्टेज ऊपर कौन सब बजाय कहले सर स्टेज ऊपर सर मध्य लेवल पुरा बजाय कर कोंडा सर मध्य लेवल बजाय करले रेला तापरे से सब ये कर माँ तो पूरा खुशी समते खुशी है ये बापा जरे तो बाहला कला कोन चाउछ कोन किछि करि परि खाइ बिया नै चली परि हां गला जगन्नाथ को चली बडदन जाई पेलानी पूरा जर जबर हे जातला जर बिस्कुट दी पडा बडिया खाइला पुडी गोपा पानी बोतल बिस्कुट औषध सब नै गला संगे हां जो भी जरा आसीबो हां सेही दो हां साचिया कहि मोर विश्वास भरोसा जगतसिंहपुर भितरे जो बारगण पिला के मोर कन्हई ऊपर आशा हां नहीं सी तार ये सब बाबद रे पूरा हां हां तपन सर बोले बा तो जोर एमिति कोन करिवो केमिति जीवो हां ठाकुर का काटिले आको कहिबो देले हां तो पैसा बापा पिंचुटी जानो हां विश्वनाथ को डाके जगन्नाथ को डाके हां जाओ बापा सब खेले फास्ट
ନାଁଟା ରଖିଲା ବେଳେ କଥା ତୋର କ'ଣ ହବ ତୁ କ'ଣ କର ଏ ଦାନ୍ତ ଦେଖିଲା ବାପା ଖୁସିରେ ମୋ ଜ୍ୱର ଖାଉନି ଏସି ରୁମ୍ ଭିତରେ ପୁରେ 50 ପଇଲାରେ ଖୋଇଲା ମୋ ପାଖରେ ଖା ସେ କୋଉଠୁ ଖାଇବ ଜ୍ୱରରେ ହଁ ଖବର ହେଲାନି ନାଇଁ ଜିନିଷ ହଉଛି ଖୁସି ହେଇଗଲେ ପୁରା ହଁ ଫୋନ କରି କାହାକୁ କହୁଛି ଜାଣିଛି ମୋ ପୁଅ ଫାଷ୍ଟ ହେଇଛି ଜାଣିନି ଏପର୍ଯ୍ୟନ୍ତ ସିଏ କହୁଛି ତମ ପୁଅ ମୋ ପୁଅ କିଏ ତ ଘରେ ଅଛି ରେ ଦେଖ ତତେ ଆଉ ପୁଅ ଘରେ ତୁ ଗଲୁ ତତେ ଇଏ ସେ ବାପା ପୁଅ ହେଇଗଲା ଆଜ୍ଞା ହବ ଆଉ ଆସ୍ତେ ଆସ୍ତେ ହବ ଯାହାହେଲେ କୋଉଠି ଗୋଟେ ଇଏ କରାହବନି ହବ ଲାଗିଲେ ହବ ଯୋଉଥିରେ ତ ଗୋଟେ ଇଏ ହଉଛି ହବ ଆଉ ନା ହବ ଟି ହଁ ଭଲିକି ହବ ଆଉ ଜଗୁନି ତୋର ସାର୍ ସମୁଦାୟ ଆସିଥିଲେ ସାର୍ 20 ଜଣ କି 30 ଜଣ ପାଖାପାଖି ଆସିଥିଲେ 20-30 ଜଣ ଆସିଥିଲେ 30 ଜଣ ଆସିଥିଲେ ମହାରାଷ୍ଟ୍ର ପିଲା ଆଇଥିଲେ ମହାରାଷ୍ଟ୍ର ଆଇଥିଲେ ପିଲା ପୁରା ନା ବହୁତ ଓଡ଼ିଶାର ପ୍ରାୟ ସବୁ ସବୁ ପିଲା ସବୁ ମଉଜାରୁ ଆସିଥିଲେ ଆଉ ତୁ କାଇଁ ମଉଜା ଛାଡିଦେଲୁ ସେଇଟା ରାଜ୍ୟସ୍ତରୀୟ ହଉଥିଲେ ତୁ ପଳେଇଲୁନି ବୁଲିକି ପୁରା ଆସିଥାନ୍ତା ତାପରେ ରାଜ୍ୟସ୍ତରୀୟ ସେଟା ଇଏ ହଉଥିଲା ହଁ ତାପରେ ହଉଛି ତୋର କେତେବେଳେ ସରିଗଲା ସବୁ ଯାକ ଇଭେଣ୍ଟ ସାର୍ 10ଟା 10:30 ରେ 10:30 ସରିଗଲା ତୁ ଗୋଟେ ଜଗୁନି ଗଲୁନି ରାତି 10:30 ସରିଲା ଏଠି ଆସି ପହଞ୍ଚିଲା 3ଟା ରାତି ଆଜ୍ଞା ତାକୁ ଖାଲି ଡ୍ୟୁଟି 2:30 ରାତି କୋଉଥିରେ ବାଇକରେ ଆସିଲି ବାଇକ ଥୋଇକିରି ମେନୁ ଭିତରେ ସେଇଠୁ ବୋଲେରେ ଯାଇଥିଲି ଏ ବାପ ପୁଅ ଆଇଲେ ବୋଲେରେ ପୁଣି ବୋଲେର ସେଠି ରହିଲା ବାଇକରେ ଆଇଲେ କପନ ସାର୍ ତପନ ସାର୍ ସାର୍ ତାକୁ ଖାଲି ଡ୍ୟୁଟି ଯାଇଛି ମୁଁ ବଜେଇଲା ପରେ ସାର୍ ସେଇ ବାଜାଟା ଖାଲି ସାଇଡ୍ କରି ଥୋଇବ କିଏ ସେ ସାର୍ ଜଗନ୍ନାଥ ଯାଇଥିଲା ଏଣେ କି ତତେ ଘରେ ଡ୍ୟୁଟି ଦିଆ ହେଇଗଲା ଜଗୁନି କି ଆମର ଡ୍ୟୁଟି ଦିଆ ହେଲା ଯେ ଜଗୁନି ହେଲା କହ୍ନେଇ ବଜେଇ ସାରିଲା ପରେ ଜଗୁନି ହେଲା ବାଜା ସାଇଜ କର ଆଜି ବାଜା ସାଇଜ କରୁ ଖାଲି ଦିନ ବଜେଇବ କମ ଦିନ ବଜେଇବି ଜ୍ୱର ହେଇକି ସେ ଟାଙ୍ଗଣା ଭିଡ଼ି ଦଉଛି ସେଠି ହଁ ଆଚ୍ଛା ତାର କ'ଣ କରିବାକୁ ପଡ଼ିବ ଟିକେ କହିଦେ ମୋ ଭାଇକୁ କ'ଣ ଏନକରେଜ କରାନ୍ତୁ ଏ ଭିଡ଼ିଓକୁ ଦେଖନ୍ତୁ ଇଏ କରନ୍ତୁ ଆଉ ମୋ ଭାଇ ପ୍ରାଇଜ୍ ସବୁ ପାଇକି ଆସିଛି ଦେଖ ପ୍ରାଇଜ୍ ସବୁ ପାଇକି ଆସିଛି ତାପରେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ शेयर କରନ୍ତୁ ସବସ୍କ୍ରାଇବ କରନ୍ତୁ ଆଉ ସବସ୍କ୍ରାଇବ କଲେ ମୁଁ ମୋ ଭାଇର ବାଜା ବଜେଇଆଟା ଆଉ ଦିନ ଗୋଟେ ଭିଡ଼ିଓ କରିକି ସାରଙ୍କୁ କହି ପକେଇବି କହ ମୁଁ ସବସ୍କ୍ରାଇବ କଲେ ମୁଁ ମୋ ଭାଇର ଭିଡ଼ିଓଟା କରିକି ସାର୍ କଦିକି ପଠେଇବି ସାର୍ ଛାଡ଼ିବେ କ'ଣ କ'ଣ ତ ଭାଇ ସବୁ ଭଲ ବଜେଇ ପାରେ କହ ଟୁକୁଡ଼ା ବଜାଏ ଟୁକୁଡ଼ା କ'ଣ ବେ କୁକୁଡ଼ା ବଜାଏ କ'ଣ ବଜାଏ କହ ତାବେଲା ଭଲ ବଜାଏ ତାବେଲା ଭଲ ଆଉ ସେଇଟା କ'ଣଟା ରହିଲା কোনটা বাজে কোন ফোন এই যেটা ক্যাসিও ভালো বাজে হলা ଆଉ ହେଲା ଇଏ ଆଉ କହ୍ନେଇ କ'ଣ ମାନେ ଆମ ଇଏ କ'ଣ ଭଲ ବାଜେ ଏ ଯୋଉ ଜଗୁନି ତା ତ 24 ଘଣ୍ଟାରେ ଘର ଉଠା ପକା କରିବ ଆଉ ସେ ତାର ଭଲ ଲଉଡି ଖେଳେ କେମିତି ସାର୍ ତା ନାତଟା ସାର୍ ବହୁତ ଇଣ୍ଟରେଷ୍ଟିଂ କରେ ସେଥିପାଇଁ ତା ଫେମସ୍ ନାଟା ପୁରା ଭାଇରାଲ ପୁରା ହଉ ଠିକ ଅଛି ରୁହ ହଉ ଭିଡ଼ିଓଟାକୁ ପୁରା ଦେଖିଲେ ପୁରା ଭଲସେ ପୁରା ଏନ୍ଜୟ କରନ୍ତୁ ହେଲା ସେ ପୁରା ଯାହା ହଉ ପୁରା ଜିତିକି ଆସିଛି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ତା ପାଇଁକି ଭଗବାନ କରନ୍ତୁ ସେ ସବୁବେଳେ ସେମିତି ଆଚିଭମେଣ୍ଟ କରୁ ଆଗକୁ ଯାଉ ତା ସହିତ ପାଠଟା ଟିକେ ମନ ଦେଇକି ପଢ଼ ହେଲା ସବୁଆଡ଼େ କାହିଁକି ନା ପାଠ ସହିତ ସବୁ ଗୁଡ଼ାକ ଦରକାର ବୋଥ୍ ହେଲେ ହିଁ ତୁମେ ପୁରା ଡେଭଲପିଂ ଭଳିଆ ପୁରା ରହିବ ଠିକ୍ ଅଛି ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓରେ ହେଉଛି ଜୟ ଜଗନ୍ନାଥ।